ଜୟ ଜଗନ୍ନାଥ। ଆମମାନଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, କଳିଯୁଗର ଶେଷ କେବେ? ପ୍ରତିଟି ମଣିଷ ମନରେ ସେ ଗୋଟିଏ ପ୍ରଶ୍ନ ଆସେ, କଳିଯୁଗର ଶେଷ କେବେ? ତେଣୁ ଏସବୁ କଳିଯୁଗର ଶେଷ କେବେ ଜାଣିବା ପାଇଁ ଆମକୁ ଫେରିଯିବାକୁ ପଡ଼ିବ ବହୁତ ପଛକୁ। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା ସେତେବେଳେ ତାରାପୁଞ୍ଜ ମାନଙ୍କ ଭିତରେ ପୃଥିବୀ ଗୋଟେ ଗ୍ରହ ହିଁ ଥିଲା। ପୃଥିବୀ ଭଳି ଆହୁରି 9ଟି ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲୁଥିଲେ ଓ ଯେତେବେଳେ ଧୀରେ ଧୀରେ ପୃଥିବୀରେ ଜଳରାଶି କମିଯାଇ ସ୍ଥଳଭାଗ ଆରମ୍ଭ ହେଲା, ପୃଥିବୀ ଗ୍ରହରେ ମଣିଷ ବସବାସ ସ୍ଥାପନ କଲେ। ସେହି ପୃଥିବୀ ଯାହା ବିଷୟରେ ମୁଁ କହୁଛି, ଯେଉଁଠାରେ ଆମେ ବସବାସ କରୁଛେ, ଆଉ ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେ ସମୟ କଳିଯୁଗ ହିଁ ଚାଲିଛି। ତ କଳିଯୁଗ ପୂର୍ବରୁ ଆଉ କ'ଣ ଯୁଗ ଥିଲା ଆମେ ଜାଣିବାକୁ ଚାହିଁବାନି? ସେତେବେଳେ ସତ୍ୟଯୁଗ ଥିଲା, ତାପରେ ଆସିଲା ତ୍ରେତା ଯୁଗ, ତାପରେ ଦ୍ୱାପର ଯୁଗ, ତାପରେ କଳିଯୁଗ। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ସତ୍ୟଯୁଗର ସମୟକାଳ ଥିଲା 17 ଲକ୍ଷ ବର୍ଷ। ଲୋକଙ୍କର ଉଚ୍ଚତା 32 ଫୁଟ ବା 21 ହାତ ଥିଲା। ସେତେବେଳେ ଲୋକଙ୍କର ଆୟୁଷ 10,000 ବର୍ଷରୁ ଆରମ୍ଭ କରି 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଥିଲା। ସେତେବେଳେ ଧର୍ମର 4ଟି ସ୍ତମ୍ଭ ତପ, ସତ୍ୟ, ଶୁଦ୍ଧି, ଦୟା ଏହିସବୁ 4ଟି ଥିଲା। ପାପ ସେତେବେଳେ 0 ଛୁନ ଥିଲା ବେଳେ ପୁଣ୍ୟ 100 ଥିଲା। ଲୋକେ ପାପ କ'ଣ ଜାଣିନଥିଲେ, ସମସ୍ତେ ଧର୍ମପରାୟଣ ଥିଲେ। ଆଉ ଆପଣ ଜାଣୁଥିବେ ସତ୍ୟଯୁଗରେ ଜଣେ ରାଜା ଥିଲେ, ଯିଏକି ରାଜା ହରିଶ୍ଚନ୍ଦ୍ର, ଯିଏକି ନିଜର ସତ୍ୟ ରକ୍ଷା କରିବା ପାଇଁ ନିଜ ସ୍ତ୍ରୀ ପିଲାଙ୍କୁ ମଧ୍ୟ ବିକି ଦେଇଥିଲେ। ଏହିଭଳି ଭାବରେ ସତ୍ୟକୁ ବହୁତ ପୂଜା କରାଯାଉଥିଲା। ସେହି ସମୟରେ ନିଃସ୍ୱାର୍ଥ ଭାବରେ ସେବା କରୁଥିଲେ ଲୋକମାନେ। ଆଉ ସତ୍ୟଯୁଗର ଲୋକମାନେ ସତ୍ୟରେ ହିଁ ବଞ୍ଚୁଥିଲେ ଆଉ ମିଥ୍ୟା କ'ଣ ଜାଣିନଥିଲେ। ପାପ ସେତେବେଳେ ବହୁତ କମ୍ ଥିଲା। ତାପରେ ଆସିଲା ତ୍ରେତା ଯୁଗ। ତ୍ରେତା ଯୁଗର ସମୟକାଳ ଥିଲା 12,90,000 ବର୍ଷ। ଲୋକଙ୍କ ଉଚ୍ଚତା ସେତେବେଳେ ଥିଲା 21 ଫୁଟ ବା 14 ହାତ। ଲୋକଙ୍କ ଆୟୁ ଥିଲା 10,000 ବର୍ଷ। ଧର୍ମର 4ଟି ସ୍ତମ୍ଭରୁ ଗୋଟିଏ ଲୋପ ପାଇ 3ଟି ସ୍ତମ୍ଭ ହୋଇଗଲା, ସତ୍ୟ, ଶୁଦ୍ଧି, ଦୟା। ଲୋକଙ୍କ ମନରେ ଛୋଟ ପ୍ରକୃତି, ଲୋଭ, ଈର୍ଷା ଘର କରି ସାରିଥିଲା। ପାପର ଭାର ବଢ଼ିଯାଇ 25 ଭାଗ ହେବା ବେଳେ ପୁଣ୍ୟ 75 ଭାଗ ହୋଇସାରିଥିଲା। ସେହି ଯୁଗରେ ମନୁଷ୍ୟ ଭିତରେ ଜାତିଗତ ଭେଦଭାବ ଆସି ସାରିଥିଲା। ଆଉ ଏହି ଯୁଗରେ ରାବଣ, ବଳି ଭଳି ଅସୁର ଥିଲାବେଳେ ଶ୍ରୀରାମ ଓ ବାମନ ଭଳି ଅବତାର ମଧ୍ୟ ବିଷ୍ଣୁ ଭଗବାନ ନେଇଥିଲେ, ଯିଏକି ବାମନ ଅବତାରରେ ବଳିକୁ ଚାପି ଦେଇଥିଲେ। ଆଉ ଶ୍ରୀରାମ ଅବତାରରେ ମାତା ସୀତାଙ୍କୁ ରାବଣ କବଳରୁ ମୁକ୍ତ କରିବା ପାଇଁ ରାବଣ ଭଳି ପାପୀକୁ ମଧ୍ୟ ଧ୍ୱଂସ କରିଦେଇଥିଲେ। ଏଇଟା ଆମେ ତ୍ରେତା ଯୁଗର କଥା ଜାଣିଲେ। ତାପରେ ଆସିବା ଦ୍ୱାପର ଯୁଗ କଥା। ଦ୍ୱାପର ଯୁଗର ସମୟ ଥିଲା 8,64,000 ବର୍ଷ। ଲୋକଙ୍କ ଉଚ୍ଚତା 11 ଫୁଟ ବା 7 ହାତ ଥିଲା ବେଳେ ଆୟୁ ଥିଲା 1000 ବର୍ଷ ମାତ୍ର। ଧୀରେ ଧୀରେ ଆୟୁ ମଧ୍ୟ ତଳକୁ ଖସି ଆସୁଥିଲା। ଲୋକଙ୍କ ଉଚ୍ଚତା ସହିତ ଆୟୁ ମଧ୍ୟ ତଳକୁ ଖସି ଆସୁଥିଲା। ଧର୍ମର 2ଟି ସ୍ତମ୍ଭ ମଧ୍ୟ ସତ୍ୟ ଆଉ ଦୟା ହିଁ କେବଳ ଥିଲା। ପାପ 50 ଭାଗ ଆଉ ପୁଣ୍ୟ ମଧ୍ୟ 50 ଭାଗ ହୋଇସାରିଥିଲା। ପାପ ପୁଣ୍ୟ ସମାନ ହୋଇସାରିଥିଲା। ଯେମିତିକି ଆପଣ ଜାଣିଛନ୍ତି, କୁରୁସଭା ତଳେ ଦ୍ରୌପଦୀଙ୍କୁ ଅପମାନ କରାଯାଇଥିଲା। ସେତେବେଳେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାର ନେଇ ଆସିଥିଲେ ଓ ଦ୍ରୌପଦୀଙ୍କୁ ମଧ୍ୟ ଲଜ୍ଜା ନିବାରଣ କରିଥିଲେ। ପ୍ରେମର ଚିରନ୍ତନ ସତ୍ୟ ସେଇଟା ମଧ୍ୟ ସେ ଦେଖାଇଥିଲେ। ଆଉ ଧର୍ମର ସ୍ଥାପନା କରିବା ପାଇଁ ମହାଭାରତ ଯୁଦ୍ଧ ମଧ୍ୟ କରାଇଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ପରି ସେହି ମହାଭାରତ ଯୁଦ୍ଧଭୂମିରେ ଶ୍ରୀମଦ୍ ଭାଗବତ ମହାଗୀତା ଜ୍ଞାନ ଯାହା ଅର୍ପଣ କରିଥିଲେ, ଯାହା ବର୍ତ୍ତମାନ କଳିଯୁଗର ମଣିଷମାନଙ୍କ ପାଇଁ ନିହାତି ପ୍ରଯୁଜ୍ୟ ଅଟେ। ସେହି କଳିଯୁଗର ମଣିଷକୁ କଳିଯୁଗର ସମୟ 4,32,000 ଥିଲାବେଳେ ବର୍ତ୍ତମାନ 5,000 ବର୍ଷ ଅତିକ୍ରମ କରିସାରିଛି। ଲୋକଙ୍କର ଉଚ୍ଚତା 5 ଫୁଟ 5 ଇଞ୍ଚ ଥିଲାବେଳେ ଆୟୁଷ ଧୀରେ ଧୀରେ କମି 100 ବର୍ଷକୁ ଆସିଲାଣି। ଆହୁରି ମଧ୍ୟ କୁହାଯାଉଛି, ପୁରାଣରେ କୁହାଯାଉଛି ମଧ୍ୟ, ଯେତେବେଳେ ଧୀରେ ଧୀରେ କଳିଯୁଗ ସରି ଆସିବ ସେତେବେଳେ ଲୋକଙ୍କର ଆୟୁଷ ମଧ୍ୟ ଆହୁରି କମିଯିବ। ଯେମିତିକି ବର୍ତ୍ତମାନ
ଆମେ ଦେଖିବାକୁ ପାଉଛେ ଲୋକ 30 ବର୍ଷ 40 ବର୍ଷର ମଧ୍ୟ ଲୋକ ମରିଯାଉଛନ୍ତି। କେମିତି ମହାମାରୀ, ମହାବାତ୍ୟା, ମହାପ୍ରଳୟ, ମରୁଡ଼ି ଏଇସବୁ ଏଇ ଯୁଗରେ ଆସିବ। ପାପ 75 ହେଇଗଲା ବେଳେ 75 ଭାଗ ହେଲାବେଳେ ପୁଣ୍ୟ 25 ଭାଗରେ ରହିଯିବ। ଧର୍ମର ଏଠି ଗୋଟିଏ ମାତ୍ର ସ୍ତମ୍ଭ ଯେ କି ଦୟା ହିଁ ରହିବ। ଏଇ ଯୁଗରେ କେହି କାହାକୁ ଖାତିର କରିବେନି। ଚାରିଆଡ଼େ ପ୍ରବଳ ବିଶ୍ୱାସକୁ ଭୁଲି ଅବିଶ୍ୱାସରେ ବଞ୍ଚିବେ। ମନୁଷ୍ୟ ମନରେ ସବୁବେଳେ ସନ୍ଦେହ ଘର କରିନେବ। ନିଜ ଲୋକ ନିଜଠୁ ଦୂରେଇ ରହିବେ। କରୋନା ଭଳି ବଡ଼ ବଡ଼ ମହାମାରୀ ମାଡ଼ି ଆସିବ। ଲୋକ ପୋକ ମାଛି ପରି ମରିଯିବେ। ନଈ ନାଳ ଶୁଖି ଭୂଇଁ ଫାଟି ଉଠିବ, ଯାହାଦ୍ୱାରା କୌଣସି ଚାଷବାସ ହେବା ପାଇଁ ଯୋଗ୍ୟ ହୋଇପାରିବନି। ତେଣୁ ସବୁବେଳେ ମହାମାରୀ ଜିନିଷପତ୍ର ବଢ଼ିଯିବ, ଦରଦାମ ବଢ଼ିଯିବ। ସବୁବେଳେ ଅସମୟରେ ବର୍ଷା, ଅସମୟରେ ଘଡ଼ଘଡ଼ି, ଅସମୟରେ ସବୁକିଛି ହେବ। ତାପରେ ଲୋକ ଅସୁରିକ ପ୍ରବୃତ୍ତିର ବ୍ୟବହାର କରିବେ। ବିବାହ ନାମମାତ୍ର ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସେତେ ମଧୁର ରହିବ ନାହିଁ। ଯାହା ପାଖରେ ଟଙ୍କା ସେଇ ବଡ଼ ନିଜକୁ କହିବ। ନ୍ୟାୟ ଧର୍ମ ଟଙ୍କାରେ କିଣା ହେବ। ଶେଷରେ ଅତି ପାପ ଭାରରେ ସହ୍ୟ ନ କରିପାରି ମହାପ୍ରଳୟ ମାଡ଼ି ଆସିବ। ଲୋକେ ପୋକମାଛି ପରି ମରାମରି ହେବେ। ଭଗବାନ ଦଶମ ଅବତାର କଳ୍କି ଅବତାର ନେଇ ମ୍ଲେଚ୍ଛ ସଂହାର କରିବେ। ପରିଶେଷରେ ଏଇଭଳି ଭାବରେ କଳିଯୁଗର ଅନ୍ତ ହେବ। ତେଣୁ ହେ ମହାମହିମ ମାନବ ଜାତି, ତେଣୁ ଯଦି କଳିଯୁଗରୁ ମୁକ୍ତି ହେବା ପାଇଁ ଆମେ ଚାହୁଁଛେ, କଳିଯୁଗରୁ କେମିତି ବର୍ତ୍ତିବା ପାଇଁ ଚାହୁଁଛେ, ତେବେ ଧ୍ୟାନ ଭଜନରେ ନିଜର ମନକୁ ନିୟୋଜିତ କରିବା। ତା ସହିତ ଧ୍ୟାନ ଭଜନ ନିୟୋଜିତ କରିବା ସହିତ ଆମେ ଯେମିତି ସବୁବେଳେ ଯୋଗ ଆସନ କରିବା, ଭଗବାନ ଜଗନ୍ନାଥଙ୍କର ପାଦ ପଦ୍ମରେ ଲୟ ରଖିବା, ତ ଯାଇକି କଳିଯୁଗର ଆମେ ମୁକ୍ତି ପାଇବା। ତ ଏଇସବୁ ଥିଲା 4 ଯୁଗର କଥା। ତ କଳିଯୁଗ କେବେ ଶେଷ ହେବ ତା ଆପଣମାନେ ଧୀରେ ଧୀରେ ଜାଣିପାରିବେ। ଯେ କଳ୍କି ଅବତାର କେବେ ଭଗବାନ ବିଷ୍ଣୁ କେବେ କଳ୍କି ଅବତାର ନେଇ ଆସିବେ, ମ୍ଲେଚ୍ଛ ସଂହାର କରିବେ। ତେଣୁ ଆମକୁ ଆଜିଠାରୁ ସତର୍କ ହୋଇଯିବାକୁ ପଡ଼ିବ। ତ ନିଜର ପାପ ଭାରକୁ ଧୀରେ ଧୀରେ କମେଇ ଲୋକଙ୍କ କାର୍ଯ୍ୟରେ ଆପଣଙ୍କୁ ନିୟୋଜିତ କରିବାକୁ ପଡ଼ିବ। ଧର୍ମରେ କାର୍ଯ୍ୟରେ ନିୟୋଜିତ କରିବାକୁ ପଡ଼ିବ। ତେଣୁ ଯାଇ ଆମେ ଏ କଳିଯୁଗରୁ ପାର ପାଇପାରିବା। ଜୟ ଜଗନ୍ନାଥ।